ହ୍ୟାଲୋ ଟ୍ରେଡର୍ସ, ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟିରେ 17 ଡିସେମ୍ବରକୁ ଟ୍ରେଡ୍ କରିବା ପାଇଁ କ'ଣ କ'ଣ ଲେବୁଲ୍ସ ହେଇପାରେ, ଚାଲନ୍ତୁ ଆମେ ଆନାଲିସିସ୍ କରିବା। ଚାଲନ୍ତୁ ପ୍ରଥମେ ଦେଖିବା ଆମେ ନିଫ୍ଟି। ନିଫ୍ଟିର ଡେଲି କ୍ୟାଣ୍ଡେଲକୁ ଯଦି ଦେଖାଯିବ, ଏ ଯେଉଁ ଭଳିଆ ଗ୍ରୀନ୍ କ୍ୟାଣ୍ଡେଲ ହେଇଥିଲା, ସେଇଠୁ ମୋର ଟାର୍ଗେଟ୍ ଥିଲା କି ରିଟ୍ରେସମେଣ୍ଟ ଦେଇକି ମାର୍କେଟ ଅପସାଇଡ଼ରେ କ୍ଲୋଜ୍ ହିଁ କରିବ, ଅପସାଇଡ଼ ମୁଭ୍ କରିବ। ଯେମିତିକି ଆମର ବ୍ୟାଙ୍କ ନିଫ୍ଟି ଡେଲି କ୍ୟାଣ୍ଡେଲ ହେଇଛି। ବ୍ୟାଙ୍କ ନିଫ୍ଟି ଡେଲି କ୍ୟାଣ୍ଡେଲ ଯେମିତି ଗ୍ରୀନ୍ କ୍ୟାଣ୍ଡେଲ ହେଲା, ବିରାଟ ବଡ଼ ଜଷ୍ଟ ରିଟ୍ରେସମେଣ୍ଟ ଦେଇକି ମାର୍କେଟ ଅପସାଇଡ଼ ଯେମିତି ଗ୍ରୀନ୍ କ୍ୟାଣ୍ଡେଲ ହେଲା, କ୍ଲୋଜ୍ କଲା, ନିଫ୍ଟିରେ ଏକ୍ଜାକ୍ଟ ସେଇଭଳିଆ କ୍ୟାଣ୍ଡେଲ ହେବାର ଥିଲା, କିନ୍ତୁ ହେଇପାରିଲାନି। ଚାଲନ୍ତୁ ଆମେ ଦେଖିବା 15 ମିନିଟ୍ ଟାଇମ୍ ଫ୍ରେମ୍ରେ ତଥାପି ଆମ ପାଇଁ ପଏଣ୍ଟ କିଛି ମିଳିଛି ନା ମିଳିନି। ଯଦି ଆମେ 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଦେଖିବା, ଆମର ସପୋର୍ଟ ଦେଇଥିଲି, ମାର୍କେଟ ଏଇଠୁ ଏମିତି ଯାଇଥିଲା। ଆମର ସପୋର୍ଟ ଥିଲା କ'ଣ? ଏଇ ଯେଉଁ ହରାଇଜେଣ୍ଟାଲ ଲାଇନ୍ ମୁଁ ଡ୍ର କରିଥିଲି, ଏଇଟା ଆମ ପାଇଁ ଷ୍ଟ୍ରଙ୍ଗ ସପୋର୍ଟ ଥିଲା। ଏକ୍ଜାକ୍ଟ ମାର୍କେଟ ସେ ସପୋର୍ଟ ଜାଗାକୁ ଆସି ଗ୍ରୀନ୍ କ୍ୟାଣ୍ଡେଲ କରିକି ଲଗଭଗ ଆମକୁ 80 ପଏଣ୍ଟ ଦେଇଦେଇଛି। ଏଇଠି ଜାଗା ପ୍ରାୟ 80 ପଏଣ୍ଟ ଆମକୁ ଟାର୍ଗେଟ ଦେଇଦେଇଥିଲା। ତ ଦେଖନ୍ତୁ, କାଲି ପାଇଁ 17 ଡିସେମ୍ବର କ'ଣ ହେଇପାରେ ଟାର୍ଗେଟ। ମାର୍କେଟକୁ ଯଦି ଆମେ ଦେଖିବା, ତ ଫିର୍ ବି ସେଇ ସେମ୍ ଆନାଲିସିସ୍ ଅଛି। ଯେହେତୁ ମାର୍କେଟ ଅପସାଇଡ୍ ମୁଭ୍ରେ ଅଛି, ଆମକୁ ସପୋର୍ଟ ହିଁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଆଜି ଯେଉଁଠୁ ଷ୍ଟ୍ରଙ୍ଗ ସପୋର୍ଟ ନେଇଥିଲା, 11ଟା 12ଟା ପାଖାପାଖି, ଏଇ ଏରିଆ, ଇଏ ଆମ ପାଇଁ ସପୋର୍ଟ ହେଇଯିବ। ଯଦି ମାର୍କେଟ ଫ୍ଲାଟ୍ ଓପନ୍ ହେଉଛି ଏଇ ଏରିଆକୁ, ଫିର୍ ବି ଇଏ ଆମ ପାଇଁ ସପୋର୍ଟ ଭଳିଆ କାମ କରିବ ଏଇଟା। ନହେଲେ ତ ଡାଉନ୍ ସାଇଡ୍ ସପୋର୍ଟ ରହିବ ଇଏ 24,500। 24,500 ଆମ ପାଇଁ ସେକେଣ୍ଡ ସପୋର୍ଟ ରହିବ। ଫାର୍ଷ୍ଟ ସପୋର୍ଟ ରହିବ 24,600। ଏଇ ଦୁଇଟା ଆମ ପାଇଁ ଷ୍ଟ୍ରଙ୍ଗ ସପୋର୍ଟ ରହିବ। ସପୋର୍ଟ ଫାଇଣ୍ଡ ଆଉଟ୍ କରିକି ହିଁ ଆମକୁ ଅପସାଇଡ୍ ମୁଭ୍ କରିବାକୁ ପଡ଼ିବ। ଡାଉନ୍ ସାଇଡ୍ ଯଦି କିଛି ମୁଭ୍ ରହୁଛି, ତାକୁ ଆମେ ଇଗ୍ନୋର କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ଆମେ ବ୍ୟାଙ୍କ ନିଫ୍ଟି। ବ୍ୟାଙ୍କ ନିଫ୍ଟିର ଡେଲି କ୍ୟାଣ୍ଡେଲକୁ ଯଦି ଦେଖିବା, ଯେଉଁ ଭଳିଆ ଗ୍ରୀନ୍ କ୍ୟାଣ୍ଡେଲ ଇଏ ହେଇଥିଲା 13 ଡିସେମ୍ବରକୁ, 16 ଡିସେମ୍ବରକୁ ମୁଁ କ'ଣ କହିଥିଲି ନା ଜଷ୍ଟ ରିଟ୍ରେସମେଣ୍ଟ ଦେଲେ, ଜଷ୍ଟ ପୁଲ୍ ବ୍ୟାକ୍ରେ ଆମେ ଅପସାଇଡ୍ ବାଇ ହିଁ କରିବା। ଏକ୍ଜାକ୍ଟ ସେଇ କ୍ୟାଣ୍ଡେଲ ବାଇ ସାଇଡ୍ ହିଁ ହେଇଛି। ଯଦି ଆମେ 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଦେଖିବା, ଆମର ଅପସାଇଡ୍ରୁ ଏକ ଏଇ ଯେଉଁ ଟ୍ରେଣ୍ଡ ଲାଇନ୍ ଆସିଥିଲା, ସେ ଟ୍ରେଣ୍ଡ ଲାଇନ୍କୁ ମାର୍କେଟ ଏକ୍ଜାକ୍ଟ 16 ଡିସେମ୍ବରକୁ, ଆମର 16 ଡିସେମ୍ବରକୁ ମାର୍କେଟ ଏକ୍ଜାକ୍ଟ ଓପନ୍ ହେଇକି ମାର୍କେଟ ଅପସାଇଡ୍ ମୁଭ୍ କଲା। ଯଦି ଆମେ ପଏଣ୍ଟ ହିସାବରେ ଦେଖିବା, ଏକ୍ଜାକ୍ଟ ସେଇଠୁ ଆମର କେତେ ପଏଣ୍ଟ ଦେଇଛି? 350 ପଏଣ୍ଟ ପାଖାପାଖି ଦେଇଛି। ଅପସାଇଡ୍ ମୁଭ୍ 350 ପଏଣ୍ଟ ପାଖାପାଖି ଦେଇଛି। ତଥାପି ମାର୍କେଟ ଏବେ ରେଞ୍ଜରେ। ତଥାପି ସେ ଟ୍ରେଣ୍ଡ ଲାଇନ୍ ଯେଉଁ ଆମର ଉପରୁ ଅଛି, ସେ ଟ୍ରେଣ୍ଡ ଲାଇନ୍କୁ ଏପର୍ଯ୍ୟନ୍ତ ସପୋର୍ଟ କରିକି ଅଛି। ଏଇ ଯେଉଁ ଆମର ଟ୍ରେଣ୍ଡ ଲାଇନ୍, ଏ ଟ୍ରେଣ୍ଡ ଲାଇନ୍କୁ ଫିର୍ ବି ମାର୍କେଟ ସପୋର୍ଟ ନେବ। ନେକ୍ସଟ ଯେଉଁଟା ହେବ, 17 ଡିସେମ୍ବରକୁ କ'ଣ ହେଇଛି? ଏ ଟ୍ରେଣ୍ଡ ଲାଇନ୍କୁ ସପୋର୍ଟ ନେଇକି ମାର୍କେଟ ଫିର୍ ସେ ମାର୍କେଟ ଅପସାଇଡ୍ ମୁଭ୍ କରିବାର ବହୁତ ଚାନ୍ସ ଅଛି, କାରଣ ଡେଲି କ୍ୟାଣ୍ଡେଲରେ ଫୁଲ୍ ମାନେ ବାୟର ଆକ୍ଟିଭ ଅଛନ୍ତି, ଯେଉଁଟାକି 13 ଡିସେମ୍ବରକୁ। ଏଇଭଳି ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟିରେ ଟ୍ରେଡିଂ ଲେବୁଲ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।